ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ତ୍ରିରଙ୍ଗା ପତାକା ବା କେହି ତିରଙ୍ଗା ପତାକା ମଧ୍ୟ କହିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପକ୍ଷୀର ନାମ କଣ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ମୟୂର। ଏହାକୁ ଇଂରାଜୀରେ ପିକକ୍ କୁହାଯାଇଥାଏ। ତେବେ ମୟୂର ହେଉଛି ଜାତୀୟ ପକ୍ଷୀ ଆମ ଦେଶର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଖେଳର ନାମ କଣ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ହକି। ହକି ହେଉଛି ଭାରତର ଜାତୀୟ ଖେଳ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଭାଷାର ନାମ କଣ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ହିନ୍ଦୀ। ହିନ୍ଦୀ ଭାଷା ହେଉଛି ଭାରତର ଜାତୀୟ ଭାଷା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପିତାଙ୍କ ନାମ କଣ ବା ଏହାକୁ ଭାରତର ଜାତୀୟ ପିତା ମଧ୍ୟ କୁହାଯାଇଥାଏ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ପିତାଙ୍କ ନାମ ହେଉଛି ମହାତ୍ମା ଗାନ୍ଧୀ, ଯାହାକି ଭାରତର ଜାତୀୟ ପିତା ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ହିଁ କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ସଙ୍ଗୀତର ନାମ କଣ ବା ଏହାକୁ ଭାରତର ଜାତୀୟ ଗାନ ମଧ୍ୟ କୁହାଯାଇଥାଏ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଜନଗଣ ମନ। ଠିକ୍ ଅଛି, ତେବେ ଭାରତର ଜାତୀୟ ସଙ୍ଗୀତକୁ ଜନଗଣ ମନ କୁହାଯାଇଥାଏ, ଯାହାକୁ ଇଂରାଜୀରେ ଆମେ ନ୍ୟାସନାଲ୍ ଆନ୍ଥେମ୍, ଇଣ୍ଡିଆର ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଗୀତର ନାମ କଣ ଯାହାକୁ ଆମେ କହିବା ଭାରତର ନ୍ୟାସନାଲ୍ ସଙ୍ଗ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ବନ୍ଦେ ମାତରମ୍। ଠିକ୍ ଅଛି, ତେବେ ବନ୍ଦେ ମାତରମ୍ ହେଉଛି ଭାରତର ଜାତୀୟ ଗୀତ, ଯାହାକୁ ନ୍ୟାସନାଲ୍ ସଙ୍ଗ ହେଉଛି ବନ୍ଦେ ମାତରମ୍ ଏବଂ ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ, ଯାହାକୁ ଜାତୀୟ ସଙ୍ଗୀତ କୁହାଯାଏ ଜନଗଣ ମନ। ଠିକ୍ ଅଛି, ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଚିହ୍ନର ନାମ କଣ ବା ଏହାକୁ ଭାରତର ଜାତୀୟ ପ୍ରତୀକ ବା ଭାରତର ଜାତୀୟ ସଂକେତ ମଧ୍ୟ କହିପାରିବା? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅଶୋକ ସ୍ତମ୍ଭ। ଠିକ୍ ଅଛି, ନ୍ୟାସନାଲ୍ ସିମ୍ବଲ ଅଫ୍ ଇଣ୍ଡିଆ ହେଉଛି ଅଶୋକ ସ୍ତମ୍ଭ, ବା ଆମେ ଭାରତର ଜାତୀୟ ଚିହ୍ନ, ଜାତୀୟ ପ୍ରତୀକ, ଜାତୀୟ ସଂକେତକୁ ଅଶୋକ ସ୍ତମ୍ଭ ବୋଲି ଉତ୍ତର କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଫଳର ନାମ କଣ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଆମ୍ବ। ଆମ୍ବ ହେଉଛି ଭାରତର ଜାତୀୟ ଫଳ, ଯାହାକୁ ଇଂରାଜୀରେ ଆମେ ମ୍ୟାଙ୍ଗୋ ବୋଲି କହିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ନଦୀର ନାମ କଣ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଗଙ୍ଗା ନଦୀ। ଭାରତର ଜାତୀୟ ନଦୀର ନାମ ହେଉଛି ଗଙ୍ଗା ନଦୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପଶୁର ନାମ କଣ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ବାଘ। ଭାରତର ଜାତୀୟ ପଶୁର ନାମ ହେଉଛି ବାଘ। ଏହାକୁ ଯଦି ଇଂରାଜୀରେ କୁହନ୍ତି ତାହେଲେ ବେଙ୍ଗଲ ଟାଇଗର ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଗଛର ନାମ କଣ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ବରଗଛ। ବରଗଛ ହେଉଛି ଭାରତର ଜାତୀୟ ଗଛ। ଇଂରାଜୀରେ ଏହାକୁ ବାନିୟାନ ଟ୍ରି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ମୁଦ୍ରାର ନାମ କଣ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଭାରତୀୟ ଟଙ୍କା। ଠିକ୍ ଅଛି, ତେବେ ଇଂରାଜୀରେ ଏହାକୁ ଇଣ୍ଡିଆନ୍ ରୁପି ବୋଲି କୁହାଯାଇଥାଏ। ତେବେ ଇଣ୍ଡିଆନ୍ ରୁପି ହେଉଛି ଇଣ୍ଡିଆର ନ୍ୟାସନାଲ୍ କରେନ୍ସି ବା ଭାରତର ଜାତୀୟ ମୁଦ୍ରା ହେଉଛି ଭାରତୀୟ ଟଙ୍କା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ସରୀସୃପର ନାମ କଣ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଅହିରାଜ। ଏହାକୁ ଇଂରାଜୀରେ କିଙ୍ଗ୍ କୋବ୍ରା ବୋଲି କୁହାଯାଇଥାଏ। ତେବେ ଅହିରାଜ ହେଉଛି ଭାରତର ଜାତୀୟ ସରୀସୃପର ନାମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଫୁଲର ନାମ କଣ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ପଦ୍ମ ଫୁଲ। ଭାରତର ଜାତୀୟ ଫୁଲର ନାମ ହେଉଛି ପଦ୍ମ ଫୁଲ। ଇଂରାଜୀରେ ଏହାକୁ ଲୋଟସ୍ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପନିପରିବାର ନାମ କଣ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି କଖାରୁ। ଭାରତର ଜାତୀୟ ପନିପରିବାର ନାମ ହେଲା କଖାରୁ। ଏହାକୁ ଇଂରାଜୀରେ ପମ୍ପକିନ୍ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଜଳଚର ପ୍ରାଣୀର ନାମ କଣ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଡଲଫିନ୍। ଦେଖନ୍ତୁ, ଯାହାକି ଗଙ୍ଗା ନଦୀର ଡଲଫିନ୍କୁ ଭାରତର ଜାତୀୟ ଜଳଚର ପ୍ରାଣୀ କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପୋଷାକର ନାମ କଣ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଖଦଡ଼ ବା ଖଦି। ଭାରତର ଜାତୀୟ ପୋଷାକର ନାମ ହେଉଛି ଖଦଡ଼। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ନୀତି କଣ? ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତର ହେଉଛି ଅହିଂସା। ଭାରତର ଜାତୀୟ ନୀତି ହେଉଛି ଅହିଂସା ନୀତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଗାଡ଼ିର ନାମ କଣ?
ହେଉଛି ଶଗଡ଼। ଭାରତର ଜାତୀୟ ଗାଡ଼ିର ନାମ ହେଉଛି ଶଗଡ଼। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ନୃତ୍ୟର ନାମ କ'ଣ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ଭାରତନାଟ୍ୟମ୍। ଭାରତର ଜାତୀୟ ନୃତ୍ୟର ନାମ ହେଉଛି ଭାରତନାଟ୍ୟମ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଜୀବିକାର ନାମ କ'ଣ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି କୃଷି। ଭାରତର ଜାତୀୟ ଜୀବିକା ହେଉଛି କୃଷି ବା ଫାର୍ମିଂ। ଯେହେତୁ ଭାରତର ଲୋକମାନେ ଅଧିକାଂଶ କୃଷି କରିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଐତିହ୍ୟ ପ୍ରାଣୀର ନାମ କ'ଣ? ତେବେ ଫ୍ରେଣ୍ଡସ୍ ଏହାର ଉତ୍ତର ହେଉଛି ହାତୀ ବା ଇଂରାଜୀ ଆମେ ଏଲିଫେଣ୍ଟ କହିପାରିବା। ତେବେ ଭାରତର ଜାତୀୟ ଐତିହ୍ୟ ପ୍ରାଣୀର ନାମ ହେଉଛି ହାତୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ କ୍ୟାଲେଣ୍ଡରର ନାମ କ'ଣ?